जय जगन्नाथ, वेलकम टू एकम रेकर्डिंग। पिलामाने आज आम डिस्कस करवा 9 जुलाई इंपोर्टेंट करंट अफेयर कौन अच्छी। मोर गोटे रिक्वेस्ट रोज निहाती आप भिडियो शेष जाए देखिए, बिकज एव्री क्वेश्चन इज इंपोर्टेंट फॉर योर एग्जाम पॉइंट ऑफ व्यू। सो गोटे क्वेश्चन भी मिस करेंगे नहीं, एंड सब गुड़ा नोट डाउन करेंगे करंट अफेयर रे। ओके, एंड जदि करंट अफेयर पीडीएफ चाहूँ देन टेलीग्राम ग्रुप रे जॉइन करेंगे, लिंक डिस्क्रिप्शन अच्छी, सर्च भी करेंगे एकम एकेडमी क्लियर, सेठ आप आराम से जॉइन करेंगे एंड पीडीएफ भी पाइपारे। आज एव्री क्वेश्चन इज इंपोर्टेंट, कोई गोटे क्वेश्चन भी नॉर्मल नुह, एव्री क्वेश्चन इज इंपोर्टेंट। आज आम 9 जुलाइर बट ता दि दिन पूर्व जो आम डेली करंट अफेयर आसी नाला तार सब ऑल कवर अप होई छी वीडियो रे। ओके, सो फर्स्ट क्वेश्चन देखिबा, ता पूर्व आज मोटिवेशनल कोट कौन अच्छे देखो। आज कोट अच्छे, हंग्री स्टोमक, एम्प्टी वॉलेट एंड ब्रोकन हार्ट कैन टीच यू द बेस्ट लेसन ऑफ योर लाइफ। तो जेतेबेले आपण भोकिला थांती, इन द सेंस आपण पाखरे एम्प्टी वॉलेट, वॉलेट रे भी किसी 1 रुपीस भी नथिबो, प्लस ब्रोकन हार्ट कैन टीच यू, एटा आपण देखि पड़ते कहा फोटो अच्छी। तो निहाती से ही कहते जे हंग्री स्टोमक, बिकॉज से सिचुएशन दे कि फेस करके आसचंती। ओके, हॉलीवुड एक्टर द रॉक क्लियर, आपण तांको फोटो ही जानपरथिबे, हंग्री स्टोमक, एम्प्टी वॉलेट एंड ब्रोकन हार्ट कैन टीच यू द बेस्ट लेसन ऑफ योर लाइफ। सो आपण जो समय रे किछि खाइबा को पाई नाहंती से समय रे भी आपण सिखुचंती, प्लस आपण पाखरे जेतेबेले एम्प्टी वॉलेट, वॉलेट रे 1 रुपी भी नथाय सेतळ भी, प्लस आपण जेतेबेले ब्रोकन हार्ट, हार्ट ब्रेक होता है से टाइम रे, को भी सिचुएशन रे आपण जदि वरीड होकि थांती, आपण साथ जदि केही देइ नथांती, देन सेही जिनस लाइफ रे बेस्ट लेसन आपण को देकि जायथाय, एंड से लेसन बहुत समय जाए काम भी करथाय। ओके, सो फर्स्ट क्वेश्चन देखिबा, देखंतु हु हैज बीन अपॉइंटेड एज द न्यू डीजी ऑफ पीआईबी, प्रेस इनफर्मेशन ब्यूरो रो नुआ डायरेक्टर जनरल भाव में किए अपॉइंट होती। पूर्वरु मुझे ऑलरेडी करंट अफेयर रे माने जेतेबेले आमे सीजीएल पई करंट अफेयर प्रैक्टिस करथिले से टाइम रे थिले किए पीआईबी रो डीजी थिले श्रेयापल्ली बी सरन, बट रिसेंटली धीरेन्द्र ओझा, ऑप्शन डी इज द करेक्ट आंसर, रिसेंटली धीरेन्द्र ओझा हैज बीन अपॉइंटेड एज न्यू डीजी डायरेक्टर जनरल ऑफ प्रेस इनफॉर्मेशन ब्यूरो, ऑप्शन डी इज द करेक्ट आंसर। सो इट इज मोस्ट इंपोर्टेंट फॉर योर एग्जाम पॉइंट ऑफ व्यू जे किए अपॉइंट होती पीआईबी प्रेस इनफॉर्मेशन ब्यूरो रो नुआ डायरेक्टर जनरल से होती धीरेन्द्र ओझा क्लियर, ऑप्शन डी इज द करेक्ट आंसर, धीरेन्द्र ओझा हैज बीन अपॉइंटेड एज न्यू डीजी ऑफ पीआईबी। नेक्स्ट, हुई स्टेट गवर्नमेंट अनाउंसड ई पिंक रिक्सा स्कीम फॉर वोमेन सेल्फ एम्प्लॉयड, जो मैंने वोमेन मैंने सेल्फ एम्प्लॉयड अच्छा से ई रिक्सा सर्विस आनी को स्टेट गवर्नमेंट, इट इज बाय महाराष्ट्र गवर्नमेंट, ऑलरेडी एटा गोवा एंड तमिलनाडु वगैरह ऑलरेडी लॉन्च होती, जे जो मैंने जॉब कर सेल्फ एम्प्लॉयड से ई पिंक रिक्सा मैंने जो वोमेन मैंने ड्राइविंग जानी से माने ऑटो आराम से चले परिवे गवर्नमेंट अंडर रे, सो ऑप्शन डी इज द करेक्ट आंसर। सो ई पिंक रिक्सा जो थे कि पिंक कलर रहिबो एंड वोमेन मैंने ड्राइव करेंगे क्लीयर, वोमेन मान सेल्फ एम्प्लॉयमेंट पाई रिसेंटली महाराष्ट्र गवर्नमेंट ए स्कीमटा लॉन्च करछि ई पिंक रिक्सा स्कीम, ऑप्शन डी इज द करेक्ट आंसर, महाराष्ट्र सीएम एकनाथ शिंदे एकु लॉन्च करछन्ती, ऑप्शन डी इज द करेक्ट आंसर क्लियर, महाराष्ट्र गवर्नमेंट अनाउंसड ई पिंक रिक्सा स्कीम फॉर वोमेन सेल्फ एम्प्लॉयड, ऑप्शन डी इज द करेक्ट आंसर क्लियर। नेक्स्ट, महाराष्ट्र विषय जो देखिए, महाराष्ट्र कैपिटल होची मुंबई, सीएम एकनाथ शिंदे जी एंड करेंट गवर्नर किए अच्छा रमेश बैस जी, लोकसभा सीट 48, राज्यसभा सीट 19, असेंबली सीट 288, फॉर्मेशन के बहुत 1 मई 1960 रे क्लियर। नेक्स्ट, हु हैज बीन अपॉइंटेड एज न्यू पीएम ऑफ यूनाइटेड किंगडम, यूके रे रिसेंटली इलेक्शन होता से पूर्वरु पूर्वतन प्रधानमंत्री ऋषि सुनक जी हारी जाइछन्ती, सो करंट पीएम भाव में किए अपॉइंट होती से होती कायरे स्टार्मर। ओके, ऑप्शन ए इज द करेक्ट आंसर, लेबर पार्टी लीडर कायरे स्टार्मर रिसेंटली जीति 250+ भोट पाई माने 400+ 421 समथिंग भोट पाई, ऋषि सुनक 200 समथिंग भोट पाई, सो 650 सीट रु रिसेंटली कायरी स्टार्मर से को पार्टी बिलोंग करती से मन रखु लेबर पार्टी क्लियर, एंड ऋषि सुनक थे को कंजरवेटिव पार्टी, ऑप्शन ए इज द करेक्ट आंसर, रिसेंटली कायर स्टामर हैज बीन अपॉइंटेड एज न्यू पीएम ऑफ यूनाइटेड किंगडम, ऑप्शन ए इज द करेक्ट आंसर क्लियर, अपकमिंग एग्जाम निहाती आसो। इंटरनेशनल डे ऑफ कोऑपरेटिव इज ऑब्जर्व्ड ऑन व्हिच डेट एवरी ईयर, प्रति वर्ष इंटरनेशनल डे ऑफ कोऑपरेटिव के मना जाए एवरी ईयर, आम कौ भी फिल्ड में था
କେଉଁ ଜେଣ୍ଡର ବି ହେଉ, ବଟ୍ ସମସ୍ତେ ଆମେ ମିଶିକି ମିଳିମିଶି କାମ କରିବା ଦରକାର। ଇଣ୍ଟରନ୍ୟାସନାଲ ଡେ ଅଫ୍ କୋଅପରେଟିଭ, ଓକେ, ସମସ୍ତଙ୍କ ଭିତରେ କୋଅପରେସନ ନେଇକି ଆମେ କାମ କରିବା ଦରକାର, କେଉଁ ବି ଫିଲ୍ଡରେ କେଉଁ ବି ସୋସାଇଟିରେ ରୁହନ୍ତୁ। ସୋ ଇଣ୍ଟରନ୍ୟାସନାଲ ଡେ ଅଫ୍ କୋଅପରେଟିଭ ଏଭ୍ରି ଇୟର ମନା ହେଉଛି କେବେ, 6 ଜୁଲାଇରେ। ଓକେ, ଅପସନ୍ ବି ଇଜ୍ ଦ କରେକ୍ଟ ଆନ୍ସର। ଏଭ୍ରି ଇୟର 6 ଜୁଲାଇରେ ଇଣ୍ଟରନ୍ୟାସନାଲ ଡେ ଅଫ୍ କୋଅପରେଟିଭ ମନାଯାଏ। ଅପସନ୍ ବି ଇଜ୍ ଦ କରେକ୍ଟ ଆନ୍ସର। କ୍ଲିୟର? ଏହି ବର୍ଷ ଥିମ୍ ବି ମନେ ରଖନ୍ତୁ ଆପଣ, ବିକଜ୍ ଥିମ୍ ବି ଇମ୍ପୋର୍ଟାଣ୍ଟ, କୋଅପରେଟିଭ ବିଲ୍ଡିଂ ଏ ବେଟର ଫ୍ୟୁଚର ଫର୍ ଅଲ୍। ଓକେ, କୋଅପରେଟିଭ, ଆମେ ଯଦି ସମସ୍ତେ କୋଅପରେସନରେ ରହିବା ଦେନ୍ ଇଟ୍ ୱିଲ୍ ବିଲ୍ଡ ଏ ବେଟର ଫ୍ୟୁଚର ଫର୍ ଅଲ୍। ନେକ୍ସଟ, ହୁ ହେଜ୍ କନଫର୍ଡ କୀର୍ତ୍ତି ଚକ୍ର ଆଣ୍ଡ ଶୌର୍ଯ୍ୟ ଚକ୍ର ଆୱାର୍ଡ ରିସେଣ୍ଟଲି? ଡିଫେନ୍ସ ପର୍ସନାଲ ପ୍ଲସ୍ ପୋଲିସ ପର୍ସନାଲ ମାନଙ୍କୁ ରିସେଣ୍ଟଲି କିଏ କୀର୍ତ୍ତି ଚକ୍ର ଆଣ୍ଡ ଶୌର୍ଯ୍ୟ ଚକ୍ର ଦେଇଛନ୍ତି? ଇଟ୍ ଇଜ୍ ଗିଭେନ୍ ବାଇ ଆୱାର ଅନରେବଲ୍ ପ୍ରେସିଡେଣ୍ଟ ଅଫ୍ ଇଣ୍ଡିଆ, କିଏ? ଦ୍ରୌପଦୀ ମୁର୍ମୁ ଜୀ। ଅପସନ୍ ସି ଇଜ୍ ଦ କରେକ୍ଟ ଆନ୍ସର। ଆମର ଅନରେବଲ୍ ପ୍ରେସିଡେଣ୍ଟ ଦ୍ରୌପଦୀ ମୁର୍ମୁ ରିସେଣ୍ଟଲି କୀର୍ତ୍ତି ଚକ୍ର ଆଣ୍ଡ ଶୌର୍ଯ୍ୟ ଚକ୍ର ଆୱାର୍ଡ ଦେଇଛନ୍ତି। ଅପସନ୍ ସି ଇଜ୍ ଦ କରେକ୍ଟ ଆନ୍ସର। କାହାକୁ? ଡିଫେନ୍ସ ପର୍ସନାଲ, ଯେଉଁଥିରେ କି କୀର୍ତ୍ତି ଚକ୍ର 10 ଜଣଙ୍କୁ ଦିଆଯାଇଛି ଆଣ୍ଡ 26 ଶୌର୍ଯ୍ୟ ଚକ୍ର ବି ଦିଆଯାଇଛି। ତ ସୋ ଟୋଟାଲ 36 ଗ୍ୟାଲେଣ୍ଟେରି ଆୱାର୍ଡ ଟୋଟାଲ ଦିଆଯାଇଛି। ଅପସନ୍ ସି ଇଜ୍ ଦ କରେକ୍ଟ ଆନ୍ସର, ଯେଉଁଥିରେ କି ବହୁତ ଅଫିସରଙ୍କ ୱାଇଫ୍ ଆଫ୍ଟର ଡେଥ୍ ସେମାନେ ରିସିଭ୍ କରୁଛନ୍ତି, ବହୁତ ପୋଲିସ ପର୍ସନାଲ ବି ରିସିଭ୍ କରୁଛନ୍ତି, 7 ସାୟଦ ପୋଷ୍ଟ ମୋଷ୍ଟଲି ରିସିଭ୍ କରୁଛନ୍ତି କୀର୍ତ୍ତି ଚକ୍ରକୁ ବି। ନେକ୍ସଟ, ଆଉଟଷ୍ଟାଣ୍ଡିଂ ଫିଲ୍ଡରେ ଏଇଟା ଦିଆଯାଏ। କ୍ଲିୟର? କୀର୍ତ୍ତି ଚକ୍ର, ଶୌର୍ଯ୍ୟ ଚକ୍ର ଆଉଟଷ୍ଟାଣ୍ଡିଂ ଫିଲ୍ଡ ଯେଉଁମାନେ ଡିଫେନ୍ସରେ କରିଛନ୍ତି ସେମାନଙ୍କୁ ଦିଆଯାଏ। ନେକ୍ସଟ, ହୁଇ ସିଟି ଟପ୍ କଷ୍ଟଲିଏଷ୍ଟ ସିଟି ଇନ୍ ଇଣ୍ଡିଆ? ଇଣ୍ଡିଆର ସବୁଠୁ ମୋଷ୍ଟ କଷ୍ଟଲିଏଷ୍ଟ ସିଟି ମାନେ ସବୁଠୁ ଅଧିକ କଷ୍ଟର ସିଟି କେଉଁଟା? ଇଟ୍ ଇଜ୍ ମୁମ୍ବାଇ। ରିସେଣ୍ଟଲି ମର୍ସର ରିପୋର୍ଟ ଅନୁସାରେ ମୁମ୍ବାଇ ଟପ୍ସ ଇନ୍ ଇଣ୍ଡିଆ, ମୁମ୍ବାଇ ହେଉଛି ସବୁଠୁ କଷ୍ଟଲିଏଷ୍ଟ ସିଟି ଇନ୍ ଇଣ୍ଡିଆ। ଅପସନ୍ ଡି ଇଜ୍ ଦ କରେକ୍ଟ ଆନ୍ସର। କ୍ଲିୟର? ଅପସନ୍ ଡି ହେଉଛି କରେକ୍ଟ ଆନ୍ସର, ମୁମ୍ବାଇ ହେଉଛି ସବୁଠୁ ଇଣ୍ଡିଆର କଷ୍ଟଲିଏଷ୍ଟ ସିଟି ଇନ୍ ଇଣ୍ଡିଆ। ଅପସନ୍ ଡି ହେଉଛି କରେକ୍ଟ ଆନ୍ସର। କ୍ଲିୟର? ବାକି ଭୁବନେଶ୍ୱର, ଦିଲ୍ଲୀ, ଦିଲ୍ଲୀ ମେ ବି ସେକେଣ୍ଡରେ ଆସୁଥାଇପାରେ, ସେକେଣ୍ଡ ଓକେ ଆଣ୍ଡ ବଟ୍ ଫର୍ଷ୍ଟ ହେଉଛି ମୁମ୍ବାଇ। ଦିଲ୍ଲୀ, ବେଙ୍ଗଲୋର, ମୁମ୍ବାଇ ଏସବୁ ଟପ୍ ସିଟି, ସେଥିପାଇଁ ମୁମ୍ବାଇ ସବୁଠୁ ଅଧିକ କଷ୍ଟଲିଏ ସିଟି ଇନ୍ ଇଣ୍ଡିଆ। ଇଣ୍ଡିଆର ସବୁଠୁ ଅଧିକ ଖର୍ଚ୍ଚ ସିଟି ହେଉଛି ଆଣ୍ଡ କଷ୍ଟ, କେଉଁ ବି ଜିନିଷ ସେଠି ଅଧିକ କଷ୍ଟ, ଇଟ୍ ଇଜ୍ ମୁମ୍ବାଇ ମହାରାଷ୍ଟ୍ର। ନେକ୍ସଟ ନେକ୍ସଟ ଦେଖିବ, ହୁଇ ସିଟି ଇଜ୍ ଟପ୍ କଷ୍ଟଲିଏ ସିଟି ଇନ୍ ଦ ୱାର୍ଲଡ? ୱାର୍ଲଡରେ ମାନେ ପୁରା ବିଶ୍ୱରେ ସବୁଠୁ ଅଧିକ କଷ୍ଟଲିଏ ସିଟି କେଉଁଟା? ଇଟ୍ ଇଜ୍ ହଂକଂ, ଯେଉଁଟା ଚାଇନାର। କ୍ଲିୟର? ଚାଇନାର ହଂକଂ ହେଉଛି ମୋଷ୍ଟ କଷ୍ଟଲିଏ ସିଟି ଇନ୍ ଦ ୱାର୍ଲଡ। ଅପସନ୍ ଏ ଇଜ୍ ଦ କରେକ୍ଟ ଆନ୍ସର। କ୍ଲିୟର? ଆଣ୍ଡ ତାକୁ ଫଲୋ କରୁଛି କିଏ? ସିଙ୍ଗାପୁର, ଦେନ୍ ଜୁରିଚ, ଜୁରିଚ ସ୍ୱିଜରଲ୍ୟାଣ୍ଡ, ସିଙ୍ଗାପୁର। ସିଙ୍ଗାପୁରର ଅପସନ୍ ଏ ଇଜ୍ ଦ କରେକ୍ଟ ଆନ୍ସର। ସୋ ହଂକଂ ଚାଇନାର, ଯେଉଁଟାକି ସବୁଠୁ ଅଧିକ କଷ୍ଟଲିଏ ସିଟି ଇନ୍ ଦ ୱାର୍ଲଡ ଗ୍ଲୋବାଲି। ଅପସନ୍ ଏ ଇଜ୍ ଦ କରେକ୍ଟ ଆନ୍ସର। ହୁ ହେଜ୍ ଭିଜିଟେଡ୍ ବାଂଲାଦେଶ ଫର ବାଇଲେଟେରାଲ ଡିଫେନ୍ସ ଏଙ୍ଗେଜମେଣ୍ଟ ଫ୍ରମ୍ ଜୁଲାଇ 1 to 4? ଜୁଲାଇ 1 ରୁ ଜୁଲାଇ 4 ରିସେଣ୍ଟଲି ଯାଇଥିଲେ କିଏ ବାଇଲେଟେରାଲ ଡିଫେନ୍ସ ଏଙ୍ଗେଜମେଣ୍ଟ ପାଇଁ ବାଂଲାଦେଶ ସହିତ କିଏ ଭିଜିଟ୍ କରୁଛନ୍ତି? ଇଟ୍ ଇଜ୍ ବାଇ ଆୱାର ଇଣ୍ଡିଆନ୍ ନେଭି ଚିଫ୍, କିଏ? ଦିନେଶ କୁମାର ତ୍ରିପାଠୀ ଜୀ। ଅପସନ୍ ସି ଇଜ୍ ଦ କରେକ୍ଟ ଆନ୍ସର। ରିସେଣ୍ଟଲି ଦିନେଶ କୁମାର ତ୍ରିପାଠୀ, ଯିଏକି ଆମର ନାଭାଲ ଚିଫ୍ ଅଛନ୍ତି, ସେ ରିସେଣ୍ଟଲି ବାଂଲାଦେଶ ଭିଜିଟ୍ କରିଥିଲେ କେଉଁଥିପାଇଁ? ଯେ ବାଇଲେଟେରାଲ କୋପରେସନ, ବାଇଲେଟେରାଲ ଡିଫେନ୍ସ ଏଙ୍ଗେଜମେଣ୍ଟ ପାଇଁ ଜୁଲାଇ 1 ରୁ ଜୁଲାଇ 4। ଅପସନ୍ ସି ଇଜ୍ ଦ କରେକ୍ଟ ଆନ୍ସର। ଡିଫେନ୍ସ ବିଷୟରେ ନିହାତି ଦେଖିବା, ବିକଜ୍ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆସେ ଡିଫେନ୍ସର। ହୁ ଇଜ୍ କରେଣ୍ଟ ଚିଫ୍ ଅଫ୍ ଆର୍ମି ଷ୍ଟାଫ୍? କରେଣ୍ଟ ଚିଫ୍ କିଏ ଅଛନ୍ତି? ଉପେନ୍ଦ୍ର ଦ୍ୱିବେଦୀ ଜୀ। ହୁ ଇଜ୍ କରେଣ୍ଟ ଚିଫ୍ ଅଫ୍ ଭାଇସ୍ ଚିଫ୍ ଫ୍ରେଣ୍ଡ? ଓକେ, ଭାଇସ୍ ଚିଫ୍ ହେବ ଏଇଟା ପିଲାମାନେ, NS ରାଜାସୁବ୍ରମଣ୍ୟମ। ଓକେ, ଟାଇପ୍ ମିଷ୍ଟେକ୍ ଅଛି, PDFରେ ଆପଣ ପାଇଯିବେ। ହୁ ଇଜ୍ କରେଣ୍ଟ ଡିଫେନ୍ସ ମିନିଷ୍ଟର? ରାଜନାଥ ସିଂ ଜୀ। ହୁ ଇଜ୍ କରେଣ୍ଟ ଚିଫ୍ ଅଫ୍ ଡିଫେନ୍ସ ଷ୍ଟାଫ୍? ସେ ହେଉଛନ୍ତି ଅନିଲ ଚୌହାନ ଜୀ। ହୁ ଇଜ୍ କରେଣ୍ଟ ଚିଫ୍ ଅଫ୍ ନାଭାଲ ଷ୍ଟାଫ୍? ସେ ହେଉଛନ୍ତି ଆଡମିରାଲ ଦିନେଶ କୁମାର ତ୍ରିପାଠୀ। ହୁ ଇଜ୍ କରେଣ୍ଟ ଚିଫ୍ ଅଫ୍ ଏୟାର ଷ୍ଟାଫ୍? ସେ ହେଉଛନ୍ତି ବିବେକରାମ ଚୌଧୁରୀ ଜୀ। ନେକ୍ସଟ, ହୁଇଚ୍ କଣ୍ଟ୍ରି ଅଫିସିଆଲି 10th ବିକମ୍ ଦ 20th ମେମ୍ବର ଅଫ୍ SCO, ସାଂଘାଇ କୋପରେସନ ଅର୍ଗାନାଇଜେସନର? ରିସେଣ୍ଟଲି 10 ନମ୍ବର ମେମ୍ବର କେଉଁ କଣ୍ଟ୍ରି ବନିଛି ଅଫିସିଆଲି? ଇଟ୍ ଇଜ୍ ବେଲାରୁଷ। ରିସେଣ୍ଟଲି କାଜାକସ୍ତାନରେ ସାଂଘାଇ କୋପରେସନର ମିଟିଂ ହୋଇଥିଲା, ଯେଉଁଥିରେ କି ବେଲାରୁଷ ବନିଛି କ'ଣ 10 ନମ୍ବର ମେମ୍ବର SCOର। ଅପସନ୍ ସି ଇଜ୍ ଦ କରେକ୍ଟ ଆନ୍ସର। SCO ସାଂଘାଇ କୋପରେସନ ଅର୍ଗାନାଇଜେସନ, ସୋ ତା'ର 10 ନମ୍ବର ଅଫିସିଆଲି ମେମ୍ବର ବନିଛି କିଏ? ବେଲାରୁଷ। କ୍ଲିୟର? ପାରାଗୁଏ ଇଣ୍ଟରନ୍ୟାସନାଲ ସୋଲାର ଆଲାଏନ୍ସର 100 ମେମ୍ବର ବନିଛି। ଓକେ, ନେକ୍ସଟ, ହୁ ୱିଲ୍ ଲେଡ୍ ଦ ଇଣ୍ଡିଆନ୍ ଟିମ୍ ଇନ୍ ପ୍ୟାରିସ୍ ଅଲମ୍ପିକ୍? ପ୍ୟାରିସ୍ ଅଲମ୍ପିକ୍ 2024ର, ଓକେ, ତାକୁ ଇଣ୍ଡିଆନ୍ ଟିମ୍କୁ କିଏ ଲିଡ୍ କରୁଛନ୍ତି? ଇଣ୍ଡିଆନ୍ ଟିମ୍କୁ ଲିଡ୍ କରୁଛନ୍ତି ନୀରଜ ଚୋପ୍ରା ଜୀ। ଟୋକିଓ ଅଲମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ନୀରଜ ଚୋପ୍ରା ୱିଲ୍ ଲିଡ୍ 28 ମେମ୍ବର ଇଣ୍ଡିଆନ୍ ଟିମ୍ ଇନ୍ ପ୍ୟାରିସ୍ ଅଲମ୍ପିକ୍। ଅପସନ୍ ଏ ଇଜ୍ ଦ କରେକ୍ଟ ଆନ୍ସର, ଯେଉଁଥିରେ କି 28 ଜଣ ଲଗଭଗ ମେମ୍ବର ରହିବେ, ତ ତାକୁ ଲିଡ୍ କରୁଛନ୍ତି ନୀରଜ ଚୋପ୍ରା ଜୀ। ଅପସନ୍ ଏ ଇଜ୍ ଦ କରେକ୍ଟ ଆନ୍ସର। କ୍ଲିୟର? ନେକ୍ସଟ, ହୁ ହେଜ୍ ବିନ୍ ଆପଏଣ୍ଟେଡ୍ ଏଜ୍ ନ୍ୟୁ ଚିଫ୍ ଜଷ୍ଟିସ୍ ଅଫ୍ ପଞ୍ଜାବ ଆଣ୍ଡ ହରିୟାଣା ହାଇକୋର୍ଟ? ପଞ୍ଜାବ ଆଣ୍ଡ ହରିୟାଣା ହାଇକୋର୍ଟର
ନୂଆ ଚିଫ୍ ଜଷ୍ଟିସ୍ ଭାବରେ କିଏ ଏପଏଣ୍ଟ ହୋଇଛନ୍ତି? ସେ ହେଉଛନ୍ତି ଜଷ୍ଟିସ୍ ସିଲ୍ ନାଗୁ। ଅପସନ୍ ଏ ଇଜ୍ ଦ କରେକ୍ଟ ଆନ୍ସର। ଜଷ୍ଟିସ୍ ସିଲ୍ ନାଗୁ ହାଜ୍ ବିନ୍ ଆପଏଣ୍ଟେଡ୍ ଏଜ୍ ନ୍ୟୁ ଚିଫ୍ ଜଷ୍ଟିସ୍ ଅଫ୍ ପଞ୍ଜାବ ଆଣ୍ଡ ହରିୟାଣା ହାଇକୋର୍ଟ। ଅପସନ୍ ଏ ଇଜ୍ ଦ କରେକ୍ଟ ଆନ୍ସର। ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ ଏଇଟା ବି। ନେକ୍ସଟ, ମୋସାଦ ପେଜେସ୍ କେନ୍ ହାଜ୍ ବିନ୍ ଇଲେକ୍ଟେଡ୍ ଏଜ୍ ଦ ନ୍ୟୁ ପ୍ରେସିଡେଣ୍ଟ ଅଫ୍ ହ୍ୱିଚ୍ କଣ୍ଟ୍ରି? ରିସେଣ୍ଟଲି ମୋସାଦ ପେଜେସ୍ କେନ୍ ବନିଛନ୍ତି, ଇଲେକ୍ଟ ହୋଇଛନ୍ତି ନୂଆ ପ୍ରେସିଡେଣ୍ଟ ଭାବରେ କେଉଁ କଣ୍ଟ୍ରିର? ଇଟ୍ ଇଜ୍ ଇରାନ। କ୍ଲିୟର, ଇରାନର ନୂଆ ପ୍ରେସିଡେଣ୍ଟ ଭାବରେ, ବିକଜ୍ ଇରାନର ଯେଉଁ ପ୍ରେସିଡେଣ୍ଟ ଥିଲେ ସେ ଇବ୍ରାହିମ ରଇସି, ତାଙ୍କର ହେଲିକପ୍ଟର କ୍ରାସ୍ ଯୋଗୁଁ ଡେଥ୍ ହୋଇଯାଇଥିଲା। ଦ୍ୟାଟ୍ସ ୱାଇ ମୋସାଦ ପେଜେସ୍ କେନ୍ ଇଲେକ୍ଟ ହୋଇଛନ୍ତି ନୂଆ ପ୍ରେସିଡେଣ୍ଟ ଭାବରେ ଇରାନର। ଅପସନ୍ ଡି ଇଜ୍ ଦ କରେକ୍ଟ ଆନ୍ସର। ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଇଟା ବି ରହିବ। ନେକ୍ସଟ, ହୁଇ ଷ୍ଟେଟ୍ସ ମିକା ମାଇନ୍ସ ହାଭ୍ ବିନ୍ ଡିକ୍ଲେୟାର୍ଡ ଚାଇଲ୍ଡ ଲେବର୍ ଫ୍ରି ବାଇ ଏନ୍ସିପିସିଆର? ଏନ୍ସିପିସିଆର ଦ୍ୱାରା, ନ୍ୟାସନାଲ୍ ଚାଇଲ୍ଡ ପ୍ରୋଟେକ୍ସନ୍ ରାଇଟ୍ସ ଦ୍ୱାରା, କମିଶନ୍ ରାଇଟ୍ସ ଦ୍ୱାରା ରିସେଣ୍ଟଲି ମାଇକା ମାଇନ୍ସରେ ଡିକ୍ଲେୟାର କରାଯାଇଛି ଚାଇଲ୍ଡ ଲେବର୍ ଫ୍ରି ହୋଇଛି, ମାନେ ଛୋଟ ଛୁଆ ସେଠି ବିଲକୁଲ କାମ କରୁନାହାନ୍ତି। ତ ଏଇଟା କେଉଁ ରାଜ୍ୟର ମାଇକା ମାଇନ୍ସରେ ରିସେଣ୍ଟଲି ଡିକ୍ଲେୟାର କରିଛି ଏନ୍ସିପିସିଆର? ଇଟ୍ ଇଜ୍ ଝାଡ଼ଖଣ୍ଡ। ଅପସନ୍ ଏ ଇଜ୍ ଦ କରେକ୍ଟ ଆନ୍ସର। ଝାଡ଼ଖଣ୍ଡର ମାଇନ୍ସରେ, ମାଇକା ମାଇନ୍ସରେ ରିସେଣ୍ଟଲି ଚାଇଲ୍ଡ ଲେବର୍ ଫ୍ରି ହୋଇଛି। ଓକେ, ଅପସନ୍ ଏ ଇଜ୍ ଦ କରେକ୍ଟ ଆନ୍ସର। ଝାଡ଼ଖଣ୍ଡ ବିଷୟରେ ଯଦି ଦେଖିବା, ଝାଡ଼ଖଣ୍ଡର ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏବେ ଅଛି, ଝାଡ଼ଖଣ୍ଡ ସିଏମ୍ କିଏ ବନିଛନ୍ତି? ହେମନ୍ତ ସୋରେନ ଜୀ, ଆ ପୂର୍ବରୁ ଚମ୍ପାଇ ସୋରେନ ଥିଲେ। ଝାଡ଼ଖଣ୍ଡ କ୍ୟାପିଟାଲ ରାଞ୍ଚି। ଝାଡ଼ଖଣ୍ଡ ଗଭର୍ଣ୍ଣର ସିପି ରାଧାକ୍ରିଷ୍ଣନ ଜୀ। ଲୋକସଭା ସିଟ୍ 14ଟି, ରାଜ୍ୟସଭା ସିଟ୍ 6, ଆସେମ୍ବଲି ସିଟ୍ 81। ଫର୍ମେସନ୍ କେବେ ହୋଇଥିଲା? 15 ନଭେମ୍ବର 2000। ତ ଇଏ ଥିଲେ କିଛି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର ପିଲାମାନେ। ଏବେ ଦେଖିବା ଆଜିର ହୋମୱାର୍କ କ'ଣ ଅଛି ବା କୁଇଜ୍। ଓକେ, ହୁ ହେଜ୍ ଆପଏଣ୍ଟେଡ୍ ଏଜ୍ ଚିଫ୍ ଜଷ୍ଟିସ୍ ଅଫ୍ ଝାଡ଼ଖଣ୍ଡ ହାଇକୋର୍ଟ? ଝାଡ଼ଖଣ୍ଡ ହାଇକୋର୍ଟର ନୂଆ ଚିଫ୍ ଜଷ୍ଟିସ୍ ଭାବରେ କିଏ ଚାର୍ଜ ନେଇଛନ୍ତି? କମେଣ୍ଟରେ ଲେଖିକି ଜଣେଇବେ। ଥ୍ୟାଙ୍କ୍ସ ଫର୍ ୱାଚିଂ ଦିସ୍ ଭିଡ଼ିଓ। ଭିଡ଼ିଓ ଯଦି ଭଲ ହେଇଛି ଦେନ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଣ୍ଡ ଚ୍ୟାନେଲ୍ ଯେଉଁମାନେ ପ୍ରଥମ କରି ଭିଜିଟ୍ କରୁଛନ୍ତି ସବସ୍କ୍ରାଇବ୍ କରିବା ସହିତ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିବେ PDF ପାଇଁ। ଜୟ ହିନ୍ଦ।